ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆଜ୍ଞା ଗଲା କାଲିର ଥିଲା। ବ୍ୟସ୍ତ ଥିବା ହେତୁରୁ ଅପଲୋଡ଼ କରିପାରିନଥିଲି, ଆଜି କରୁଛି। କାଲି ଥିଲା ପବିତ୍ର ଗୁରୁ ପୂର୍ଣ୍ଣିମା ଆଉ ମୋ ତରଫରୁ ସବୁ ଗୁରୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। କେତେ ବଢ଼ିଆ ଦିନଟେ କହିଲେ! ମଣିଷର ପ୍ରଥମ ଗୁରୁ ହେଲେ ତାର ପିତାମାତା। ତାପରେ ସିଏ ଯୋଉଠି ଶିକ୍ଷା ଲାଭ କରେ, ସିଏ ହେଲେ ତାଙ୍କର ଗୁରୁ। ହଁ, ଯିଏ ଆମକୁ ସତ୍ବାଟ, ସତ୍କର୍ମ, ସତ୍ବୁଦ୍ଧି ଦେଖାନ୍ତି, ସିଏ ହେଲେ ଆଜ୍ଞା ଆମର ଗୁରୁ। ଆଉ ଆଜି ପବିତ୍ର ଦିନରେ ଆମର ଥିଲା ଦୋକାନ ପୂଜା। ଆଜିକୁ ପ୍ରାୟ 7 ବର୍ଷ ହବ ଏଇ 42 ମୌଜାରେ ଆମର ଗୋଟିଏ ହୋମିଓପାଥିକ୍ ଷ୍ଟୋର ଆଜ୍ଞା ଥିଲା। ହଁ, ଯାହା ଏବେ ସ୍ଥାନାନ୍ତରିତ ହବ ଆଉ ଟିକେ ଆଗକୁ। ଆଗକୁ ମାନେ ଯେଉଁ ଜାଗାରେ ସିଏ ଥିଲା, ତାଠାରୁ କିଛି ବାଟ ଆଗକୁ ଗୋଟିଏ ଦେଉଳି ଗ୍ରାମ ଅଛି, ଯେଉଁଠାରେ ହୋମିଓପାଥିକ୍ ମେଡ଼ିକାଲ ମଧ୍ୟ ଅଛି। ସେଠି ଗୋଟିଏ ରୋଡ଼ ସାଇଡ଼ରେ ହନୁମାନଙ୍କ ମନ୍ଦିର ଅଛି, ସେଇ ପାଖରେ। ହଁ ଆଜ୍ଞା, ଆଉ ଯେହେତୁ ନୂଆ ଦୋକାନଟି ହବ, ନନା ଏଠି ଆସି ଘିଅ ପୋଡ଼ିବାର ସବୁ ବନ୍ଦୋବସ୍ତ କରିଦେଇଥିଲେ। ଆଉ ଦେଖୁନାହାନ୍ତି, କହିବା ସାଙ୍ଗେ ସାଙ୍ଗେ ପୁରା ଘିଅ ପୋଡ଼ା ଆରମ୍ଭ ହେଇଗଲାଣି। ହୋମ ଯଜ୍ଞ ଆଜ୍ଞା ଯୋଉଠି ହୁଏ କି ଯୋଉଠି ଘିଅ ପୋଡ଼ା ହୁଏ, ତାର ବାତାବରଣଟା ଭାରି ବଢ଼ିଆ ହେଇଯାଏ ଆଉ ତା ବାସ୍ନା ତ କହିବାର ନାହିଁ। ଆଉ ଯେହେତୁ ମୁଁ ଗୋଟେ ବଡ଼ ବ୍ଲଗର, ସେଥିପାଇଁ ମୋ ମୋବାଇଲଟା ଖାଲି ବୁଲେ ଇଧର ଉଧର। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଏତିକି ବେଳେ ପୂଜା ସରିଯାଇଥିଲା। ନନ୍ଦବାବୁ ଦେଇଥିଲେ ଭୋଗ ଖାଇବାକୁ, ତାପରେ ପୋଛେଇଥିଲେ ଘର। ଏବେ ବାହୁଡ଼ିଥିଲି ଘରକୁ, ଘରକୁ ନୁହେଁ ମୋ ସ୍କୁଲକୁ, କାହିଁକି ନା ଘଣ୍ଟାରେ ପ୍ରାୟ 4ଟା ବାଜିଗଲାଣି, ଦିଶା ଆସିବ। ସନ୍ଧ୍ୟାବେଳର ସବୁ କାମ ଧନ୍ଦା ସାରିଥିଲି, ସିଧା ଏକ ମୁହାଁ ହିଁ ବାବାଙ୍କ ପାଖକୁ ଯାଇଥିଲି। ଦେଖୁଛନ୍ତି, ବାବା ଆଜି ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ରହୁଛି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।